भोर 5टा ପରେ ଏ ଭିଡ଼ିଓ ମୁଁ କରିଛି। ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ଚଢ଼େଇମାନଙ୍କର ସବୁ ରାବ ଶୁଣିପାରୁଥିବେ। କେତେ ସୁନ୍ଦର ଦେଖାଯାଉଥିଲା ସେତେବେଳେ ଗଛ ଗୁଡ଼ିକ, ଏବେ ଏମିତି ଚେହେରା ନାହିଁ। ଏ ଭିଡ଼ିଓ ଗୁଡ଼ିକ ହେଉଛି ଆଷାଢ଼ ମାସ ଆରମ୍ଭ ସମୟର। ଗଛଗୁଡ଼ାକ ଭାରି ଛନଛନିଆ ଥିଲା। ଟରାଟ, ଟଗର, ମାଳତୀ ଏଇ ତିନୋଟି ଗଛ ମୁଁ ଆପଣଙ୍କୁ ଦେଖିଛି। ଏଥିରେ ଜୁଇ ଗଛ ମଧ୍ୟ ଗୋଟେ ଅଛି, ଦୁଇ ଫୁଲ। ଏବେ ଆଉ ଟଗର ଟରାଟ ବେଶୀ ଫୁଟୁନି। ଦିନ ଥିଲା ଟରାଟ ଫୁଲ 100ଟା ଲେଖାଏଁ ଫୁଟୁଥିଲା, ଟଗର ଫୁଲ ତ ଡାଲା ଭର୍ତ୍ତି ହେଉଥିଲା। ଏବେ ଏଇ ମାଳତୀ ଫୁଲରେ କାମ ଚଳୁଛି। ମନ୍ଦାର ଫୁଲ ତ ବହୁତ ଫୁଟୁଛି ପଛପଟେ ବାଡ଼ିରେ, କିନ୍ତୁ ମନ୍ଦାର ଫୁଲର ହାର ମୁଁ କରେନି, କାହିଁକିନା ମନ୍ଦାର ଫୁଲର ହାର ଛୋଟିଆ ହେବନି, ବଡ଼ ହେବ। ଆଉ ସେତେ ବଡ଼ ବଡ଼ ଫଟୋ ମୋ ପାଖରେ ଦେବୀମାନଙ୍କର ନାହିଁ। ଆଉ ତାକୁ ତ ଜଗନ୍ନାଥ ଲକ୍ଷ୍ମୀ ପିନ୍ଧିବେନି। ଜଗନ୍ନାଥ ଲକ୍ଷ୍ମୀଙ୍କର ଏଇ ବାସ୍ନା ଧଳା ଫୁଲ ହେଉଛି ବହୁତ ପ୍ରିୟ। ତା ଛଡ଼ା ଗେଣ୍ଡୁ ଫୁଲ ଚଳିବ। ଗେଣ୍ଡୁ ଫୁଲ ଏବେ କେଉଁଠୁ ଆସିବ, ଏଇ ଫୁଲ ହିଁ ଫୁଟୁଛି। ଏ ଦେଖନ୍ତୁ, ଏଠି ଜୁଇ ଫୁଲ ଦେଖିଲେ ଆପଣଙ୍କୁ ଅଳ୍ପ କିଛି ଫୁଟିଛି, ଫୁଲ କମିଯାଇଛି। ଆଗରୁ ଗଜରା କରୁଥିଲି, ଏବେ ଆଉ ଗଜରା କରିପାରୁନି। ଗୋଟିଏ ଗୋଟିଏ ଫୁଲ ଦେଇକରି ଏମିତି ହାରଟିଏ କରୁଛି। ଗୋଟିଏ ଜଗନ୍ନାଥଙ୍କ ପାଇଁ, ଲକ୍ଷ୍ମୀଙ୍କ ପାଇଁ ନିହାତି 2ଟା ହାର କରେ। ବେଳେବେଳେ ବେଶୀ ହାର ବି ମୁଁ ଛୋଟ ବଡ଼ କରି କରିପାରେ, ମୂର୍ତ୍ତି ସାଇଜ୍ ଅନୁସାରେ। ତେବେ ଏଇ ହଁ, ମାଳଗୁନ୍ଥା କଥା କହୁଛି ନା। ମାଳଗୁନ୍ଥା ମୁଁ ଏଇ 1.5 ବର୍ଷ ହେଲା ଆରମ୍ଭ କରିଛି। ଯେବେଠୁ ମୁଁ ସୌଭାଗ୍ୟ ମୋର ହେଲା, ମୋର ଯାଇକି ଜଗନ୍ନାଥଙ୍କର, ମୋ କାଳିଆର ବଡ଼ସିଂହାର ବେଶ ଦେଖିଲି, ସେବେଠୁ ମୋ ମନରେ ଗୋଟେ ଇଚ୍ଛାର ଉଦ୍ରେକ ହେଲା ଯେ ବୋ ବାଡ଼ିରେ ତ ଏତେ ଫୁଲ ଫୁଟୁଛି, ତ ମୁଁ ଚାହିଁଲେ ତ ସନ୍ଧ୍ୟାବେଳେ ଫୁଲହାର ଗୁନ୍ଥିକିରି ଫୁଲରେ ଏମିତି ଠାକୁରଙ୍କୁ ସଜେଇ ପାରନ୍ତି। ତେଣୁକରି ସେବେଠୁ ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ପାଇଁ ମୁଁ ହାର ଗୁନ୍ଥେ। ଏଠି ମାଳତୀ ଫୁଲର ହାର ଗୁନ୍ଥା ଚାଲିଛି। ତେବେ ଭିଡ଼ିଓ କରିବାର କାରଣ ହେଉଛି ଅଲଗା କିଛି। ଏଇଥର ମୁଁ ଇଚ୍ଛା କରିଥିଲି ବହୁତ ଜଗନ୍ନାଥଙ୍କର ପହଣ୍ଡି ଦେଖିବି ବୋଲି। ସ୍ନାନ ପୂର୍ଣ୍ଣିମା ଆଗରୁ ଏଇ ଇଚ୍ଛାଟା ମୋର ହେଇଥିଲା, କିନ୍ତୁ କୌଣସି ମତେ ଯୋଗାଡ଼ ହେଇପାରିଲାନି ବା କାଳିଆର ଡୋରି ଲାଗିଲାନି। ଆଉ ମୁଁ ବି ବେଶୀ ଇଚ୍ଛା କଲିନି, କାରଣ ଯେଉଁ ପ୍ରେଡ଼ିକ୍ସନ୍ ହେଲା ଆମର ପାଣିପାଗ ବିଭାଗ ତରଫରୁ ଯେ ପ୍ରବଳ ବର୍ଷା ହେବ ବୋଲିକିରି, ମୁଁ ଆଉ ଟିକେ ସାହସ କଲିନି। କାହିଁକିନା ମୁଁ ଥରେ କରୋନା ଭୋଗି ସାରିଛି। ଆଉ କରୋନା ପରେ ତ ଯାହା ହୁଏ, ଲଙ୍ଗସର ଅବସ୍ଥା ଆପଣମାନେ ଜାଣିଥିବେ। ତାପରେ 2 ଥର ନିମୋନିଆରେ ପଡ଼ି ସାରିଲିଣି, ହସ୍ପିଟାଲାଇଜ୍ ହେଇଥିଲି। ତେଣୁକରି ଆଉ ଇଚ୍ଛା କଲିନି, ଛାଡ଼ ଯାହା ନହେଲା ନାହିଁ। 24 ମସିହାରେ ଯାଇଥିଲୁ, ଆମେ ସବୁ ଯାକ ଦେଖିକିରି ଆସିଥିଲୁ। ପହଣ୍ଡିଠୁ ଆରମ୍ଭ କରି ରଥଯାତ୍ରା 2 ଦିନ ରହିଥିଲୁ, ଦେଖିକିରି ଆସିଥିଲୁ 24 ମସିହାରେ ଗୁଣ୍ଡିଚାରେ। ଆଉ ଏଥର ଯାଇପାରିଲେନି, କିନ୍ତୁ ସ୍ନାନ ପୂର୍ଣ୍ଣିମା ପରଦିନ ଆସିକିରି ମୋ ପାଖରେ ପହଞ୍ଚିଲା ଠାକୁରଙ୍କର ସ୍ନାନ ଜଳ ଆଉ ଅବକାଶ ନୀତିର ଜଳ। ଭାରି ଖୁସି ଲାଗିଲା। ଯାହା ହଉ ଠାକୁରଙ୍କ, ଆଉ ହଁ, ଆଉ ତା ସାଙ୍ଗରେ ସ୍ନାନ ମଣ୍ଡପରେ ହେଇଥିବା ମହାପ୍ରସାଦ ଭୋଗ ହେଇଥିଲା, ସେ ଆସି ପହଞ୍ଚିଲା। ତାପରେ ପରେ ଏଇ ଅନବସର ବେଳେ ଭିତରେ ପହଞ୍ଚିଲା ଫୁଲୁରି ତେଲ। ଜଗନ୍ନାଥ ଯେଉଁଟା ଲଗାନ୍ତି ତାଙ୍କର ଦେହ ଭଲ ହେବା ପାଇଁ, ବଡ଼ ଓଡ଼ିଆ ମଠରୁ ଆସିଥାଏ, ସେଇଟା ଆସିଲା। ଶେଷକୁ ଏଇ ବାହୁଡ଼ା ପୂର୍ବରୁ ଆସିକିରି ଏଇ ଜିନିଷଟି ପହଞ୍ଚିଲା। ଇଏ କ'ଣ କହିଲେ, ମାଣିକପାଟଣା ଦହି, ଯେଉଁଟା ବହୁତ ଫେମସ୍ ଆପଣ ଜାଣିଛନ୍ତି। ଏଇ ମାଣିକପାଟଣାର ମାଣିକ ଗୌଡ଼ିର ଦହି ଖାଇକିରି ଜଗନ୍ନାଥ ବଳଭଦ୍ର ଯାଇଥିଲେ କାଞ୍ଚି ବିଜୟରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ। ସେଇ ମାଣିକପାଟଣାର ଦହି ଇଏ ଭାରି ମୋଟା, ଦେଖୁନାହାନ୍ତି ଚାମଚରୁ କେମିତି ଛାଡ଼ୁନି। ଆଉ ଟେଷ୍ଟ ୟାର ପୁରା ଅଲଗା, କି ଏମିତି ଦହି ମୁଁ ଆଗରୁ ଖାଇନଥିଲି। ଆଉ ଚାମଚରୁ ଛାଡ଼ୁନି ତ ଛାଡ଼ୁନି। ଆଉ ତାକୁ ଯେତେବେଳେ ଆମେ ଖାଇଲୁ ନା, ସେତେବେଳେ ତାର ମାନେ ଆମ ପୁରା ଓଠଟା ପୁରା ଘିଅରେ ଯେମିତି ଭର୍ତ୍ତି ହେଇଗଲା, ଯେମିତି ଘିଅ ବୋଳା ହେଇଛି, ଏତେ ଚିକଣିଆ ଦହି। ଆଉ ଭାରି ମାନେ ଟେଷ୍ଟ। ମୋ ମନରେ ଯାହା ଭାବନା ଆସିଲା, ମୁଁ କାଳିଆ ଉପରେ ଅଭିମାନ କରିଥିଲି ତ ଯାଇପାରିଲିନି ବୋଲି ମନ ଦୁଃଖ କରିଥିଲି। ସେଥିପାଇଁ ବୋଧେ କାଳିଆ ମୋ ମନ ବୁଝିକିରି ମୋ ପାଖକୁ ଏତେ ଜିନିଷ ପଠେଇ, ମୋ ଝିଅ ପାଖକୁ ଜିନିଷ ଆସିଥିଲା, ଝିଅଠୁ ମୋ ପାଖକୁ ଆସି ପହଞ୍ଚିଥିଲା। ସବୁ ସେଇ କାଳିଆର ଇଚ୍ଛା। ଝିଅ ଜୁଆଇଁ କେବଳ ମାଧ୍ୟମ ମାତ୍ର।